ଦେଖନ୍ତୁ, ତାଙ୍କେ ତ ଗୋଟେ ନାରୀ, ତାଙ୍କେ ନାରୀ ନାଁରେ ଗୋଟେ ଧବା ଆପଣ ଦେଖୁଥିବେ, ତାଙ୍କେ ଗୋଟେ ଧବା କାହିଁକି ନା ଯେତେ ଗୋଟେ ମାଆ ହେଇଛନ୍ତି ତାଙ୍କ ମାଆର କର୍ତ୍ତବ୍ୟ କ'ଣ ତାଙ୍କେ କ'ଣ ଜାଣିନାହାନ୍ତି, ତାଙ୍କର ପୁଅଟାର ଲାଇଫ୍ ବର୍ବାଦ କରିକି ରଖିଲେ। ଦେନ୍ ଆପଣ ଦେଖୁଛ, ମୁଁ ବି ତାଙ୍କର ଗୋଟେ ଝିଅ ଟାଇପ୍ର, ତାଙ୍କର ଯଦି ତାଙ୍କେ ତାଙ୍କେ ଯଦି ତାଙ୍କ ଝିଅଟା ଯଦି ଆଉ କା ଦାଣ୍ଡରେ ସେମିତି ବସିଥାନ୍ତା, ଏମିତି ହିଁ ଭିକ ମାଗିଥାନ୍ତେ, ତାଙ୍କେ କ'ଣ କରିଥାନ୍ତେ? ମୁଁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି ବିଟାଶ୍ରୀ ମ୍ୟାଡ଼ାମ୍ଙ୍କୁ, କି ତାଙ୍କେ କ'ଣ କରିଥାନ୍ତେ? ତାଙ୍କେ ଏମିତି ହିଁ ପାଲ ଫାଲ ଚିରିକି ମାନେ ତା ଘରେ ମାନେ ସଜେସନ୍ ଦେଇଥାନ୍ତେ କି ତାଙ୍କ ନିଜ ଝିଅଟାକୁ କି ଘରେ ରଖିଥାନ୍ତେ, ନା ଏ ଟାଇପ୍ର ନିର୍ଯାତନା ସହିବା ପାଇଁ ରୋଡ଼ ମଝିରେ ବସେଇଥାନ୍ତେ, କହୁନାହାନ୍ତି? ଯେହେତୁ ତାଙ୍କର ପଇସା ପତ୍ର ଅଛି, ସେ ଯେଉଁ ଅହଙ୍କାର ଦେଖାଉଛନ୍ତି, ଦିନେ ନା ଦିନେ ସେ ପଇସା ଥିବ ସିନା, ଘର ଦୁଆର ଥିବ, ବଟ୍ ତାଙ୍କେ ସବୁ ଥିବ କିନ୍ତୁ ତାଙ୍କେ କିଛି ଅନୁଭବ କରିପାରୁନଥିବେ। ତାଙ୍କ ଏ ଦିନ ଗୋଟେ ଆସିବ, ରକ୍ତ କାନ୍ଦିବେ, ମୋତେ ଯେଉଁ କନ୍ଦଉଛନ୍ତି, ମୋ ପିଲାକୁ ଯେଉଁ କନ୍ଦଉଛନ୍ତି, ନିଶ୍ଚିତ ଦିନେ ନା ଦିନେ ଏ ଫେସ୍ କରିବେ। ପ୍ରମିଳା ମା କ'ଣ ଖୁସି ଖବର ଆପଣ ଜଣାଇଲେ? ଆପଣଙ୍କୁ ତ ଦେଖୁଛନ୍ତି, ସିଏ ଯେଉଁ ଟାୟାର୍ଡ଼ରେ ଆସିଥିଲେ, ଏବେ ତ ଦୁଇ ଦିନ ହେଲା ଆସିକି ପହଞ୍ଚିଛନ୍ତି, ଆଉ ସିଏ ମୋତେ ଜଣେଇନାହାନ୍ତି, ତାଙ୍କେ ଜଣେଇବେ ବୋଲି କହିଛନ୍ତି। 19 ତାରିଖ ପରେ ହିଁ ତାଙ୍କେ ଜଣେଇବେ କାହାକୁ ମିଶିଛନ୍ତି, କ'ଣ ହେଇଛି, ଦେନ୍ ଯାହା ବି ହେବ ମାନେ କହିବେ। ମୁଁ ଜାଣିଛି କି ତାଙ୍କେ ନିଶ୍ଚିତ ଗୋଟେ ଖୁସି ଖବର ହିଁ ମୋତେ ପାଇବ। ଆପଣ ତ ଏମିତି କହି କହି 13-14 ଦିନ ହେଇଗଲାଣି, ମାତ୍ର କିଛି ତ ଖୁସି ଖବର ମିଳୁନାହିଁ, କ'ଣ ଆପଣ ଏମିତି ପଡ଼ି ରହିଲେ ଆପଣଙ୍କୁ କ'ଣ ଖୁସି ଖବର ମିଳିଯିବ? ଆଜ୍ଞା, ମୁଁ ଖୁସି ଖବର କି ଦୁଃଖ ଖବର ନାହିଁ, ମୁଁ ମୋ ଆସିଛି ଗୋଟେ ମୋର ପିଲାର ପରିଚୟ ପାଇଁ ଆସିଛି। ନିଶ୍ଚିତ ଯେହେତୁ ତା ଗୌଡ଼ ଘର ଝିଅଟା, ମୁଁ ତ ଆସିନଥିଲି କୋର୍ଟର, କେସ୍ଟା କୋର୍ଟରେ ହିଁ ଥିଲା, 3 ବର୍ଷ ହେଲା ମୁଁ କ'ଣ ୱେଇଟ୍ କରିନଥିଲି କି ୱେଇଟ୍ କରିଥିଲି, ଯେହେତୁ ଗୋଟେ ଦିନେଶ ରେପ୍ କେସ୍ରେ ଥିଲେ ବି ସେ ଗୌଡ଼ ଘର ଝିଅକୁ ମାନେ କୋର୍ଟର ନିର୍ଦ୍ଦେଶକୁ ମାନେ ସମ୍ମାନ ନ ଦେଇକି ଏଗେନ୍ ବାହାଘର ହେବା ପାଇଁ ପ୍ରସ୍ତୁତ ଚଲେଇଥିଲେ, ଯେହେତୁ ମୋ ପୁଅର DNA ଟେଷ୍ଟଟା ପଜିଟିଭ୍ ଆସିଥିଲା, ତାପରେ ହିଁ ଏ ଡିସିଜନ୍ ନେଇଥିଲେ କି ଗୌଡ଼ ଘର ଝିଅଟା ବାହା ହେଇଯିବି, ବାହା ହେଇଗଲେ ଇଏ ଆର ସେକେଣ୍ଡ ପରିଚୟ ପଳେଇ ଆସିବ, ଇଏ ମୋର କିଛି କରିପାରିବନି ବୋଲି ତାଙ୍କ ମନରେ ଗୋଟେ ଚାଲିଥିଲା। ଯେହେତୁ ମୁଁ ମାର୍କେଟରୁ ସବୁ ଶୁଣିଥିଲି କି ଇଏ 10 ଦିନ ଭିତରେ ବାହା ହେଇଯିବ, ଆଉ ଯେଉଁ ମାନେ ସେ ଝିଅଟାକୁ ବି ମଝିରେ ବୁଝେଇଥିଲି କି ଦେଖେ ମୋର ଗୋଟେ ଛୁଆ ଅଛି, ସବୁ ଅଛି, ତାକୁ ଜଣେଇଲା ପରେ ବି ସେ ଷ୍ଟେପ୍ ନେଇଥିଲା।